ଓଡ଼ିଶା ରାଜନୀତିରେ ମହାମେଣ୍ଟ, ଦୁଇଟି ସମ୍ଭାବନା ଓ ଦୁଇ ପ୍ରକାର ବିଫଳତା। କିଛି ହେଭିୱେଟ୍ ଏବେ ଦଳଛଡ ହେବା ପରେ ସୃଷ୍ଟି ହୋଇଛି ଏହି ସମ୍ଭାବନା। ହେଲେ ଏହି ସମ୍ଭାବନା କେବଳ ସମ୍ଭାବନାରେ ହିଁ ରହିବ, ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ଓଡ଼ିଶା ରାଜନୀତିରେ ଦୁଇଟି ମହାମେଣ୍ଟର କଥା ଉଠୁଛି। ପ୍ରଥମ କଥା ହେଲା, ଜାତୀୟ ସ୍ତରରେ ଯଦି ଏକ ବିଜେପି ବିରୋଧୀ ମହାମେଣ୍ଟ ଗଠନ ହୁଏ ସେଥିରେ ବିଜୁ ଜନତା ଦଳ ସାମିଲ ହେବ ନା ନାହିଁ, ଏବଂ ଦ୍ୱିତୀୟରେ ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ନିର୍ବାଚନ ଲଢ଼ିବାକୁ ଏକ ମହାମେଣ୍ଟ ଗଠନ ହେବାର ସମ୍ଭାବନା ଅଛି କି? ରାଜନୈତିକ ବାସ୍ତବତା ଦୃଷ୍ଟିରୁ ଏ ଦୁଇଟି ଯାକ ମହାମେଣ୍ଟର ସ୍ଥିତି ବିଫଳତାରୁ ଆରମ୍ଭ ଓ ବିଫଳତାରେ ହିଁ ସମାପ୍ତ ବୋଲି କୁହାଯାଇପାରେ। କେବଳ ବିଜେପିକୁ ଶାସନ କ୍ଷମତାରୁ ଦୂରେଇ ରଖିବା ଲାଗି ସବୁ ବିଜେପି ବିରୋଧୀ ଦଳ ଏକଜୁଟ୍ ହେବେ ବୋଲି ଭାବିବା ଯେତିକି ସରଳ ମନେ ହେଉଛି, ବାସ୍ତବ ପକ୍ଷେ ତାହା ସେତିକି ଜଟିଳ। ଜାତୀୟ ସ୍ତରରେ ବିଜେପି ଓ କଂଗ୍ରେସ ସହ ସମଦୂରତା ରଖିବା ଅନେକ ରାଜନୈତିକ ଦଳଙ୍କର ବାଧ୍ୟବାଧ୍ୟକତା। ବୈଚାରିକ କାରଣରୁ ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟି ଓ କଂଗ୍ରେସ ବିଜେପିର ବିରୋଧୀ ହୋଇଥିଲେ ମଧ୍ୟ କେରଳରେ କଂଗ୍ରେସ ହେଉଛି ସିପିଏମ୍ର ସବୁଠୁ ବଡ଼ ପ୍ରତିଯୋଗୀ। ଏମିତି ସ୍ଥିତି ଆପାତତଃ ପ୍ରାୟ ସବୁ ରାଜ୍ୟରେ ରହିଛି। ରାଜନୈତିକ ବାସ୍ତବତା ହେଉଛି ବିଜେପି ନେତୃତ୍ୱରେ ଏନ୍ଡିଏ ଓ କଂଗ୍ରେସ ନେତୃତ୍ୱରେ ୟୁପିଏ ବ୍ୟତୀତ ଆଞ୍ଚଳିକ ଦଳମାନଙ୍କର ଏକ ବିକ୍ଷିପ୍ତ ମେଣ୍ଟ ରହିବାକୁ ବାଧ୍ୟ। ବର୍ତ୍ତମାନ ସ୍ଥିତିରେ ଏହି ବିକ୍ଷିପ୍ତ ହୋଇ ରହିଥିବା ଆଞ୍ଚଳିକ ଦଳମାନେ ଆଗାମୀ ସରକାର ଗଠନରେ ପ୍ରମୁଖ ଭୂମିକା ନେବାର ସମ୍ଭାବନା ଅଧିକ। ଓଡ଼ିଶାରେ ନବୀନଙ୍କ ନେତୃତ୍ୱରେ ବିଜେଡି ଏହି ତୃତୀୟ ଶକ୍ତିର ଅଂଶ ହେବାକୁ ଏକରକମ ବାଧ୍ୟ। କଂଗ୍ରେସ କିମ୍ବା ବିଜେପି ସହ କୌଣସି ପ୍ରକାର ସମ୍ପର୍କ ରଖିବା ବିଜେଡି ପାଇଁ ଅନାବଶ୍ୟକ। ସତ କହିବାକୁ ଗଲେ ବିଜେଡିର ସମର୍ଥନ ୟୁପିଏ କିମ୍ବା ଏନ୍ଡିଏର ବ୍ୟାକୁଳତା ହୋଇପାରେ, କିନ୍ତୁ ବିଜେଡି ଏମାନଙ୍କ ସମର୍ଥନ ପାଇଁ ବ୍ୟାକୁଳ ହେବାର କୌଣସି କାରଣ ନାହିଁ। 2019 ନିର୍ବାଚନ ଜିତିବାର ଆତ୍ମବିଶ୍ୱାସ ବିଜେଡି ଭିତରେ ଭରପୁର ରହିଛି, ତେଣୁ ବିଜେଡି ଓଡ଼ିଶାରେ କୌଣସି ମେଣ୍ଟ ଖୋଜିବାର ସମ୍ଭାବନା ନାହିଁ। ମେଣ୍ଟ ରାଜନୀତି ସରକାର ଗଠନର ଆବଶ୍ୟକତାକୁ ନେଇ ହୋଇଥାଏ, ତେଣୁ ବିଜେଡି ପାଇଁ ଆଜି ମେଣ୍ଟ କଲାଭଳି ପରିସ୍ଥିତି ଆସିନାହିଁ। ହୁଏତ ମେଣ୍ଟ ବିଜେଡିକୁ କ୍ଷତି ପହଞ୍ଚାଇବାର ସମ୍ଭାବନା ରହିଛି। କୁହାଯାଏ ଆଞ୍ଚଳିକ ଦଳ ହିଁ ଆଞ୍ଚଳିକ ଦଳ ପାଇଁ କଣ୍ଟା ହେବ, ତଥାପି ବି ବିଜେଡି ମେଣ୍ଟ କରିବ ନାହିଁ। ଅପରପକ୍ଷରେ ଦିଲ୍ଲୀ ସରକାର ଗଠନରେ ବିଜେଡି ନିର୍ଣ୍ଣାୟକ ଭୂମିକା ନେବାର ସମ୍ଭାବନା ଯଥେଷ୍ଟ ଉଜ୍ଜଳ ବୋଲି ଭାବିବା ବି ଭୁଲ। କେବଳ ନବୀନ ବାରମ୍ବାର ସମଦୂରତାର କଥା କହୁଛନ୍ତି, କେବଳ ନିର୍ବାଚନୀ ବୈତରଣୀ ପାରି ହେବାର ବାହାନ ମାତ୍ର, ଆଉ ସମସ୍ତଙ୍କୁ ଭୂଆଁ ବୋଲାଇବାର ଏକ ପ୍ରକ୍ରିୟା। ନିର୍ବାଚନ ଫଳ ବାହାରିଲା ପରେ ଅବସ୍ଥା ଦେଖି ବ୍ୟବସ୍ଥା କରିବାରେ ବିଜେଡି ପୁରା ମାହିର। ଏପଟେ ଓଡ଼ିଶା ରାଜନୀତିରେ ନବୀନଙ୍କ ବିରୋଧରେ ଏକ ମହାମେଣ୍ଟ ହେବ କି ବୋଲି ପ୍ରଶ୍ନ ଉଠୁଛି। ତେବେ ନବୀନ ବିରୋଧୀ ମହାମେଣ୍ଟ କଥା ଯିଏ କହୁଛନ୍ତି ସେ ହେଲେ ଉତ୍କଳ ଭାରତର ସଭାପତି ଖାରବେଳ ସ୍ୱାଇଁ। ଖାରବେଳ ବାବୁଙ୍କ ଦଳ ଓଡ଼ିଶାରେ 1% ଭୋଟ ମଧ୍ୟ ପାଇନାହିଁ। 2014 ନିର୍ବାଚନ ପୂର୍ବରୁ ମଧ୍ୟ ବିଜେପି ସହିତ ଉତ୍କଳ ଭାରତ, ଆମ ଓଡ଼ିଶା ପାର୍ଟି, ସମତା କ୍ରାନ୍ତି ଦଳ ଇତ୍ୟାଦି ମେଣ୍ଟ ଗଢ଼ିବାର ଆଲୋଚନା କରିଥିଲେ, ତେବେ ଶେଷରେ ତାହା ଫସର ଫାଟି ଯାଇଥିଲା। ଏବେ ପୁଣି ଥରେ ଖାରବେଳ ବାବୁ ମେଣ୍ଟ ଗଠନର ନେତୃତ୍ୱ ନେଉଛନ୍ତି। ନବୀନ ବିରୋଧୀ ମହାମେଣ୍ଟ ହେବାକୁ ହେଲେ ପ୍ରଥମେ କଂଗ୍ରେସ ଓ ବିଜେପିକୁ ଏକାଠି ହେବାକୁ ପଡ଼ିବ। ଯେମିତି 2000 ନିର୍ବାଚନରେ କଂଗ୍ରେସକୁ ହରାଇବାକୁ ବିଜେପି ଓ ବିଜେଡି ଭିତରେ ମେଣ୍ଟ ହୋଇଥିଲା, ବିଜେଡିର 40%+ ଭୋଟ୍ ହାରକୁ ମୁକାବିଲା କରିବା ପାଇଁ କଂଗ୍ରେସ ଓ ବିଜେପି ଏକାଠି ହେବେ କି, ଏହା କଶ୍ମୀର କାଳେ ସମ୍ଭବ ନୁହେଁ। ବାକି ରହିଲା ବିଜେଡିର ଅସନ୍ତୁଷ୍ଟ ନେତାଙ୍କ ମେଣ୍ଟ। ଏମାନେ ସମସ୍ତେ ଜଣେ ଜଣେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଓ ଏମାନଙ୍କ ଭିତରୁ କାହାର ଦଳ ନାହିଁ। ଜଣେ ବ୍ୟକ୍ତି ହିଁ ଗୋଟିଏ ଦଳ ନ୍ୟାୟରେ ଚାଲିଥିବା ବେଳେ ଏହି ଦଳଗୁଡ଼ିକ ମେଣ୍ଟ କରି କିଛି ଗୋଟିଏ ପରିବର୍ତ୍ତନ ଆଣିପାରିବେ ବୋଲି ଭାବିବା କେବଳ ନିଶାଖୋର ସ୍ୱପ୍ନ କେବଳ। ତେବେ ରାଜ୍ୟରେ କଂଗ୍ରେସ ସହିତ କମ୍ୟୁନିଷ୍ଟ ପାର୍ଟିମାନଙ୍କର ମେଣ୍ଟ ହେବାର ସମ୍ଭାବନା ଯଥେଷ୍ଟ ଉଜ୍ଜଳ ଦିଶୁଛି। ହୁଏତ ସିପିଆଇ ଓ ସିପିଏମ୍କୁ କଂଗ୍ରେସ ଗୋଟିଏ ଲେଖାଏଁ ଲୋକସଭା ଆସନ ଛାଡ଼ି ଦେଇପାରେ। ସେହିପରି ବିଜେପି ସହିତ କିଛି ଛୋଟ ଦଳ ଶେଷ ମୁହୂର୍ତ୍ତରେ ମିଶିଯାଇପାରନ୍ତି। ଏମିତି କିଛି ଛୋଟ ଛୋଟ ସମ୍ଭାବନାକୁ ବାଦ୍ ଦେଲେ ଓଡ଼ିଶାରେ କୌଣସି ପ୍ରଭାବଶାଳୀ ମହାମେଣ୍ଟ ଗଠନ ହେବାର ସମ୍ଭାବନା ବିଲକୁଲ ନାହିଁ। ସେପଟେ ମୋଦିଙ୍କ ପୂର୍ବ ଭାରତର ବିକାଶ ସ୍ୱପ୍ନ ସହ ଓଡ଼ିଶାକୁ ତୋଫାନିଗ୍ରସ୍ତ ସମସ୍ତଙ୍କ ହୋସ୍ ଉଡ଼ାଇଲାଣି। ହେଲେ ବି ବିଜେଡି, ବିଜେପି ଓ କଂଗ୍ରେସ ଭିତରେ ତ୍ରିମୁଖୀ ପ୍ରତିଦ୍ୱନ୍ଦ୍ୱିତା ହେବା ନିର୍ଦ୍ଧାରଣ ହୋଇଯାଇଛି। ବାକି ସମସ୍ତେ ଏହି ତିନୋଟି ଶକ୍ତିର ଲାଙ୍ଗୁଡ଼ କିଏ ହେବ ତାହା ଦେଖିବାର କଥା। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଓଡ଼ିଶା ମୋବାଇଲ୍ TV.com। ନମସ୍କାର।